ଅସରାଏ ବର୍ଷାରେ ବିଦ୍ୟାଳୟରେ ଆଣ୍ଠୁଏ ପାଣି। ବର୍ଷା ଜଳରେ କାଗଜ ଡଙ୍ଗା ଭସାଇ ମଜା ନେଲେ ଛାତ୍ରଛାତ୍ରୀ। ଅସରାଏ ବର୍ଷାରେ ଗଞ୍ଜାମ ସାନଖେମୁଣ୍ଡି ବ୍ଲକ ଚୁଡଙ୍ଗପୁର ସରକାରୀ ସାନଖେମୁଣ୍ଡି ନୋଡାଲ ଉଚ୍ଚ ବିଦ୍ୟାଳୟରେ ମୁଖ୍ୟ ଫାଟକ ନିକଟରେ ଆଣ୍ଠୁଏ ପାଣି ରହିଥିବା ଦେଖିବାକୁ ମିଳିଛି। ବୁଧବାର ଅପରାହ୍ନରେ କିଛି ସମୟ ବର୍ଷା ହୋଇଥିଲା, କିନ୍ତୁ ଉକ୍ତ ବର୍ଷାରେ ବିଦ୍ୟାଳୟର ମୁଖ୍ୟ ଫାଟକ ନିକଟରେ ପାଣି ଜମି ରହିଥିବା ହେତୁ ଛାତ୍ରଛାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଅସରାଏ ବର୍ଷାରେ ବିଦ୍ୟାଳୟରେ ଆଣ୍ଠୁଏ ପାଣି ରହୁଥିବା ହେତୁ ଅଭିଭାବକମାନେ ଚିନ୍ତାରେ ଅଛନ୍ତି। ସାନଖେମୁଣ୍ଡିରେ ବର୍ତ୍ତମାନ ଝାଡ଼ାବାନ୍ତି ବିଭିନ୍ନ ଗ୍ରାମରେ ଲାଗି ରହୁଥିବା ଉକ୍ତ ବିଦ୍ୟାଳୟ ଆଗରେ ପ୍ରତ୍ୟେକ ଦିନ ଏଭଳି ପାଣି ରହୁଥିବା ଦେଖି ନିଜ ପିଲାମାନଙ୍କୁ ବିଦ୍ୟାଳୟ ଛାଡ଼ିବାକୁ ମଧ୍ୟ ଅମଙ୍ଗ ହେଉଛନ୍ତି ଗାର୍ଡିଆନମାନେ। ବିଶେଷକରି ଉକ୍ତ ବିଦ୍ୟାଳୟଟି ଜାତୀୟ ରାଜପଥ 326 ନମ୍ବର ରାସ୍ତା କଡ଼ରେ ଥିବାବେଳେ ନିକଟରେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଥିଲେ ମଧ୍ୟ କିଭଳି କାହାର ଉକ୍ତ ବିଦ୍ୟାଳୟ ଉପରେ ନଜର ପଡ଼ୁନି, ଏନେଇ ଲୋକଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବୁଧବାର ଅପରାହ୍ନ 3:30 ସମୟରେ ପ୍ରାୟ ଛାତ୍ରଛାତ୍ରୀମାନେ ନିଜର କ୍ଲାସ ଛାଡ଼ି ମୁଖ୍ୟ ଫାଟକ ନିକଟରେ ଜମି ରହିଥିବା ବର୍ଷା ଜଳରେ ଖେଳିବା ସହ କାଗଜ ଡଙ୍ଗା ଭସାଉଥିବା ଦେଖିବାକୁ ମିଳିଥିଲା। ଉକ୍ତ ବିଦ୍ୟାଳୟରେ ବର୍ଷା ଦିନେ ଛାତ୍ରଛାତ୍ରୀମାନେ ଏଭଳି ଅବସ୍ଥା ଭୋଗୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରେରଣା ନ୍ୟୁଜ୍ ଟୁଡେ।